ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆମ ଚ୍ୟାନେଲରେ ଆଜି ଆମେ ଦେଖାଉଛୁ ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତ ସମୟରେ ଜେଜେମା ଆସିକି ପାଣି ଦେଉଛନ୍ତି ଗଛରେ। ଦେଖନ୍ତୁ, ଜେଜେମା ପୁରା ପାଣି ଦେବାରେ ବ୍ୟସ୍ତ ଅଛନ୍ତି। ଛାତ ଉପରେ ଲଗେଇଛନ୍ତି ଲଙ୍କା ଗଛ। ଲଙ୍କା ଗଛରେ ପାଣି ଦେଉଛନ୍ତି ଜେଜେମା। ମାଠିଆ ଧରିକି ଜେଜେମା ପାଣି ଦେଉଛନ୍ତି। ତାପରେ ଜେଜେମା ଦେଖୁଛନ୍ତି ମୋତେ ଛାତ ତାଙ୍କ କଦଳୀ ଗଛ। ଜେଜେମାଙ୍କ ଲଗେଇଥିଲେ କଦଳୀ ଗଛ। କଦଳୀ ଏବେ କେତେ ସୁନ୍ଦର ଭାବରେ ବଢ଼ିଆ କଦଳୀ ହେଇଛି, ବଡ଼ କଦଳୀ କାନ୍ଦିରେ। ଜେଜେମା ମୋତେ ଦେଖିବାକୁ ନେଇଛନ୍ତି ତାଙ୍କ କଦଳୀ ଗଛ। ତାପରେ ଜେଜେମା ମୋତେ ଦେଖାଉଛନ୍ତି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଜେଜେମା ଏବେ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି, ନମସ୍କାର କରିବେ। ଦେଖନ୍ତୁ, ଜେଜେମା ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ଜେଜେମା ଏବେ ତାଙ୍କ ସଜନା ଗଛ ଦେଖାଉଛନ୍ତି। ସଜନା ଗଛ କେତେ ସୁନ୍ଦର ହେଇଛି। ଜେଜେମା ଏଇ ସଜନା ଗଛରୁ ଶାଗ ତୋଳିକି ନେଇକି ଭାଜନ୍ତି। ଏବେ ଶାଗ ତୋଳିବା ପାଇଁ ଭଲ ଶାଗ ଖୋଜୁଛନ୍ତି। ଏବେ ଜେଜେମାଙ୍କ ଭଣ୍ଡା ଗଛ ଦେଖନ୍ତୁ, କେତେ ବଢ଼ିଆ ଗଛ ହେଇଛି, କେତେ ଭଣ୍ଡା ହେଇଛି। ଏଇଟା ହେଲା ଜେଜେମାଙ୍କ ଗୁଆ ଗଛ। ଜେଜେମାଙ୍କ ଗୁଆ ଗଛ କେତେ ବଡ଼ ହେଇଗଲାଣି, ଫଳିଲାଣି ବି, ଅଳ୍ପ ଅଳ୍ପ ତଳେ ଫଳିଛି। ଜେଜେମା ପୁଣି ପାଣି ଆଣିବାକୁ ଯାଉଛନ୍ତି ମାଠିଆ ନେଇକି। ମାଠିଆରେ ପାଣି ଆଣିବେ। ଜେଜେମାଙ୍କର ବାରିପଟେ ଗାଡ଼ିଆ ଅଛି, ସେଇଠୁ ପାଣି ଆଣିବେ ମାଠିଆରେ, ଗଛରେ ଦେବେ। ଜେଜେମା ଏବେ ମୂଳା ମଞ୍ଜି ବାହାର କରୁଛନ୍ତି। ମୂଳା ଲଗେଇଥିଲେ, ସେ ଗଛ ବଡ଼ ହେଇକି ମଞ୍ଜି ହେଇଯାଇଥିଲା। ସେ ମଞ୍ଜିକି ଏବେ ଅମଳ କରୁଛନ୍ତି, ମଞ୍ଜି ବାହାର କରିକି ରଖିବେ। ଜେଜେମାଙ୍କ କାମ ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।